ଏଥର ଇଦ୍ରେ କାନ ତାବ୍ଦା କରିବନି ମସଜିଦ୍ର ମାଇକ୍, ୟୁପିରେ ଆଉ ଧର୍ମ ନାଁରେ ହେବନି ଧ୍ୱନି ପ୍ରଦୂଷଣ, ଧାର୍ମିକ ଅନୁଷ୍ଠାନରୁ ହଟାଯାଉଛି ବେଆଇନ ଲାଉଡ୍ ସ୍ପିକର, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କଡ଼ା ନିର୍ଦ୍ଦେଶ, ମସଜିଦ୍ ଲାଉଡ୍ ସ୍ପିକର ଆଉ ହନ୍ତସନ୍ତ କରିବେନି ୟୁପିର ସାଧାରଣ ଜନତାଙ୍କୁ, ଉତ୍ତରପ୍ରଦେଶର ଅନେକ ଧାର୍ମିକ ସଂସ୍ଥାନରୁ ଲାଉଡ୍ ସ୍ପିକର ଗୁଡ଼ିକୁ କାଢ଼ି ନିଆଯାଉଛି, ନଚେତ୍ ସେମାନଙ୍କୁ ଭଲ୍ୟୁମ୍ କମ୍ କରିବାକୁ ତାଗିଦ କରାହେଉଛି। ଯୋଗୀଙ୍କ ମତ, ଧାର୍ମିକ ସ୍ଥାନରେ ଲାଉଡ୍ ସ୍ପିକର ଗୁଡ଼ିକର ଶବ୍ଦ କେବଳ ଧର୍ମାନୁଷ୍ଠାନ ପରିସରରେ ସୀମିତ ରହିବା ଉଚିତ। ଏଥର ୟୁପିରେ ପ୍ରାୟ 31,000 ସ୍ଥାନରେ ରମଜାନ ମାସର ଶେଷ ଶୁକ୍ରବାରର ନମାଜ ବା ଅଲବିଦା ନମାଜ ଅନୁଷ୍ଠିତ ହେବ। ଇଦ୍ ନମାଜ ପଢ଼ା ହେବ 75,000 ଇଦ୍ଗାହ ଓ 20,000 ମସଜିଦ୍ରେ। ଏହି ସବୁ ଜାଗାରେ ଏକ ସଙ୍ଗରେ ଲାଉଡ୍ ସ୍ପିକର ଗୁଡ଼ିକ ଫୁଲ୍ ଭଲ୍ୟୁମ୍ରେ ବାଜିଲେ କ'ଣ ହେବ ଭାବିଲେ, ତେଣୁ ଆଗରୁ ସଜାଗ ହୋଇଯାଇଛନ୍ତି ୟୁପି ସରକାର। ୟୁପି ପୋଲିସ ଆରମ୍ଭ କରିସାରିଛି ଲାଉଡ୍ ସ୍ପିକର ଧରପଗଡ଼ ଅଭିଯାନ। ଏ ପର୍ଯ୍ୟନ୍ତ ୟୁପିର 125 ଧାର୍ମିକ ଅନୁଷ୍ଠାନରୁ ଲାଉଡ୍ ସ୍ପିକର ହଟାଗଲାଣି। 17,000 ଧାର୍ମିକ ସ୍ଥଳରେ ଲାଉଡ୍ ସ୍ପିକର ଭଲ୍ୟୁମ୍ କମାଇବା ପାଇଁ ତାଗିଦ କରାଯାଇଛି। ୟୁପି ସରକାରଙ୍କ ଏହି ନିଷ୍ପତ୍ତି ବିଷୟରେ 37,344 ଧାର୍ମିକ ନେତାଙ୍କୁ ସଚେତନ କରାଯାଇଛି। ଏହାକୁ ବିରୋଧ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ 45 କମ୍ପାନୀ PSC, 7 କମ୍ପାନୀ CRPF ଏବଂ ସ୍ଥାନୀୟ ପୋଲିସ ଫୋର୍ସକୁ ସଜାଗ କରାଯାଇଛି। ଧାର୍ମିକ ସ୍ଥାନରେ ଲାଉଡ୍ ସ୍ପିକରର କାନ ଫଟା ଚିତ୍କାର ଆଜିକାଲି ସାରା ଦେଶରେ ଚର୍ଚ୍ଚାର ବିଷୟ। ଏହି ସମୟରେ ୟୁପି ସରକାର ରାଜ୍ୟର ସମସ୍ତ ଧାର୍ମିକ ସ୍ଥାନରେ ଲାଗିଥିବା ବେଆଇନ ଲାଉଡ୍ ସ୍ପିକର ହଟାଇବା ସମ୍ପର୍କରେ ସମସ୍ତ ପୋଲିସ ଷ୍ଟେସନରୁ ରିପୋର୍ଟ ମାଗିଛନ୍ତି। ଏପ୍ରିଲ 30 ସୁଦ୍ଧା ଏହି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।